Reporters Today, Odisha's fastest growing web news channel. जागर यात्रा को नै चलचंचल होई उठिछि ढेंकानाळ कपिला शैवपीठ समस्त प्रस्तुति पर्व चूड़ांत पर्यायर पहुंचिछि। मंदिर रंग कम ठारु आरंभ करी अन्यान्य आनुषंगिक काम शेष पर्यायर पहुंचिछि। सेपटे व्यापारी माने भळी की भळी पसरा मेलाइबारे लागि पछन्ति। प्रस्तुति सकाळ प्रथमे जयमंगल आरती होउछि, जयमंगल आरती परे गोपाळ बल्लभ होउछि, गोपाळ बल्लभ परे आमर सकाळ धूप होउछि, सकाळ धूप परे भवन धूप होउछि, ଭଣ ଧୂପ ପରେ ଆମର ଦ୍ୱିତୀୟ ଧୂପ ହେଉଛି, ତାପରେ ଏଠୁ ଆମର ହେଉଛି ତେରାପଣା ହେଉଛି, ପହଡ଼ ଖୋଲା ହେଉଛି, ତାପରେ ସନ୍ଧ୍ୟା ଆଳତୀ ହେଉଛି, ସନ୍ଧ୍ୟା ଆଳତୀ ପରେ ଆମର ଷୋଳ ପୂଜା ଆରମ୍ଭ ହେଉଛି, ଷୋଳ ପୂଜା ପରେ ଆମର ନାଗାବରଣ ବେଶ ହେଉଛି, ଯୋଗୀ ବେଶ ହେଉଛି, ତାପରେ ମହାଦୀପ ଉଠୁଛି, ରୁଦ୍ରାଭିଷେକ ହେଉଛି। ବାବାଙ୍କର ବିଶ୍ୱାସ ଏତିକି ଆମର ଯେ ମନସ୍କାମନା ପୂର୍ଣ୍ଣ କରିକିନା ସେ ଇଏ କଲାଠୁ ମନସ୍କାମନା ପୂର୍ଣ୍ଣ ହେଉଛି, ଆଉ ବହୁତ ଭଲ ଲାଗିଲା ଇଏ କରିକି। ଜାଗରକୁ ଆମେ ଆସିପାରିବୁନୁ ଯଦି ସେଥିପାଇଁ ଆଗରୁ ଆସିବୁ। କପିଳାସ ହେଉଛି ବାବା ଗୋଟେ ପ୍ରସିଦ୍ଧ ପୀଠ, ଟି ବାବାଙ୍କର ବାବାଙ୍କ ପାଖକୁ ଆସିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ଆଉ ସେଠି ଆସିବା ପାଇଁ ବାର ବାଙ୍କ ଅଛି, ସେଇପଟେ ଯାତାୟାତ କରି ହୁଏ। ସେପଟେ ଆଉ ଗୋଟେ ରାସ୍ତା ଅଛି ପାହାଞ୍ଚ, 1352 ପାହାଞ୍ଚ ଅଛି, ସେଇପଟେ ଭକ୍ତ ମଧ୍ୟ ଅଛନ୍ତି। କପିଳାସ ପ୍ରସିଦ୍ଧ ପୀଠ, ଏଠି ଯାହା ମନସ୍କାମନା ମାଗା ହୁଏ ପୂର୍ଣ୍ଣ ହୁଏ, ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରୁହେ। ସେପଟେ ଏହି କପିଳାସ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି, ଏବଂ ଏହାକୁ ନଜରରେ ରଖି ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କପିଳାସରେ ଚଳିତ ବର୍ଷ ଯେଉଁ ଜାଗର ମେଳା ଅନୁଷ୍ଠିତ ହେବ ଆସନ୍ତା 14 ତାରିଖରେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। ଯେହେତୁ ବର୍ଷକୁ ବର୍ଷ ଏହି ପର୍ବ ଉପଲକ୍ଷେ ଭକ୍ତମାନଙ୍କର ଅଧିକ ସମାଗମ ହେଉଛି, ସେ ତାକୁ ଆଖି ଆଗରେ ରଖି ଆମେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ହେଉ, ପାନୀୟ ଜଳର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା ଏବଂ ପ୍ରତ୍ୟେକ କ୍ଷେତ୍ରରେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତଥା ଏହି ଜାଗର ମେଳା ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଯାଇପାରିବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଢେଙ୍କାନାଳ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।